ଇଏ ଜନ୍ମରେ କରିପାରିବେ ପ୍ରଶାନ୍ତ ଜଗଦ୍ଦଳ ତା କଥା ଛାଡ଼, ଇଏ ନରେନ୍ଦ୍ର ମୋଦି କରିପାରିବ? ଇଏ ଜନ୍ମରେ, ଇଏ ଜନ୍ମରେ 100 ବର୍ଷ ଭିତରେ କରିପାରିବେ ଶଙ୍ଖ ଭବନକୁ କଲ୍ୟାଣୀ ମଣ୍ଡପ? ହଁ, ତାଙ୍କ ଜେଜି ରଖି ନା ତାଙ୍କ ବାପାଙ୍କର ନା ତାଙ୍କର ଆଉ କାହାର? ସେ ଗୋଟେ ଦଳ, ସେ ଦଳ ପଇସାରେ ତିଆରି ହେଇଛି, ଲୋକଙ୍କ ପଇସାରେ ତିଆରି ହେଇଛି, ତୁମେ କଲ୍ୟାଣ ମଣ୍ଡପ କରିଦେବ? ଏତେ କଲିଜା ତୁମର, ଚିପିଦେଲେ ନଣ୍ଡ ବାହାରିଯିବ, ଏଡ଼େ ଏଡ଼େ କଥା କ'ଣ କହୁଛ ତୁମେ? ଆଏ ଭୁଲିବେନି, କାମ ବେଳେ ସବୁ ଖୋଜିବେ, କାମ ସରିଗଲେ ଖୋଜିବା ଦରକାରନି, ଅସ୍ମିତାକୁ ନ ଧରିଲେ କାମ ହେଇପାରିବନି। ତୁମେ ଯେତେ ଯାହା କହ, ପାଣ୍ଡିଆନ ଯେଉଁ କାମ କରିଯାଇଛି 50 ବର୍ଷ ପାଇଁ ଓଡ଼ିଶାରେ ବିକାଶ କରିଦେଇଯାଇଛି ନବୀନ ପଟ୍ଟନାୟକ ଧରି, ରାସ୍ତାଘାଟ, ସ୍କୁଲ ଘର, କଲେଜ ଘର, ବସ୍ଷ୍ଟାଣ୍ଡ, କଟକ ବସ୍ଷ୍ଟାଣ୍ଡ, ବସ୍ଷ୍ଟାଣ୍ଡ, ପୁରୀ ସୌନ୍ଦର୍ଯ୍ୟକରଣ, ମୁଁ ବୁଲିକି ଭୋଳ ହେଇଗଲି, ସାରା ରାଜ୍ୟର କରିଛି, ଯେତେ ମନ୍ଦିର, ଯେତେ ମସଜିଦ, ଯେତେ ଚର୍ଚ୍ଚ, ନବୀନ ପଟ୍ଟନାୟକ କରିଛି ପାଣ୍ଡିଆନଙ୍କୁ ଧରି, ପାଣ୍ଡିଆନ କରିଛି ନବୀନ ପଟ୍ଟନାୟକଙ୍କୁ ଧରି। ତେଣୁ ଯେ କାମ କରିଛି ତାକୁ ଆମେ ନିନ୍ଦିବାର ନାହିଁ, ଅପମାନିତ କରିବାର ନାହିଁ, ବରଂ ତାକୁ ସମ୍ମାନ ନ ଦିଅ, ତାକୁ ସ୍ନେହ ନ ଦିଅ, କିନ୍ତୁ ବଦଲାମ କରନି, ମୋ ମତରେ ଭଲ ହେବ।